ବୋଉ, କ'ଣ କରୁଛୁ? ଭାତ ବସଉଛି। ହେଇଗଲାଣି କ'ଣ? ଭାତ ବସଉଛି, ଭାତ ହେଇଗଲା। ତୁ ଯାଇ ମାଛ ଆଣିବୁ। ତ କ'ଣ, କି ମାଛ ଆଣି? ହଉ, ଭାକୁର ହଉ, ଯୋଉ ମାଛ ଆଣିବୁ। ଯାଉଛି, ଭାକୁର ଫାକୁର ଦେଖି ନେଇ ଆସିବି, ବଡ଼ ମାଛ। ମସଲା ବାଟୁଛି। ହୁଁ, ବାଟିଦେ। ବର୍ଷା ଆସିଲାଣି ଜୋରେ, କରେଣ୍ଟ ପଳେଇବ। ଜଲ୍ଦି ମସଲା ବାଟି। ସାଙ୍ଗେ ସାଙ୍ଗେ କହୁ କହୁ ଯାଇ ନେଇ ଆସିବୁ ଆଉ। ମୁଁ ହେଇ ଚାଲିଲି। ଚାଲିଲି। ତ ସାଙ୍ଗମାନେ, ବୋଉ ଏମିତି କହିଲା ପରେ ଆମେ ସୁଶୀଲ ମୋର ବାହାରି ଯାଇଥିଲୁ ମାଛ ଆଣିବା ପାଇଁ ରାଜନଗରକୁ। ତ ବାଟରେ ଯାଉ ଯାଉ ଦେଖିଲୁ କି ପୋଖରୀରେ ଆମର ଦଳ ସଫା ହେଉଥିଲା। ତ କିଛି ଲୋକ ଏଠି ଦଳ ସଫା କରୁଥିଲେ। ତ ଆମେ ବାହାରି ପଳେଇ ଆସିଲୁ ରୋଡ଼କୁ। ତ ରୋଡ଼ରୁ ଆସିଲା ପରେ ଦେଖିଲୁ ଯେ ପେଟ୍ରୋଲ ଟାଙ୍କିରେ ବହୁତ ଭିଡ଼ ଥିଲା। କାହିଁକି ଜାଣି ଆଜି ପେଟ୍ରୋଲ ଟାଙ୍କିରେ ବହୁତ ଭିଡ଼। ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ମାଛ ମାର୍କେଟରେ। ତ ଏଠି ମାଛ ମାର୍କେଟରେ ବଡ଼ ଭାକୁର ମାଛଟି ଭଲ ଥିଲା। ତ ଆମେ ଭାଇଙ୍କୁ ଦେଇ ଦେଇଥିଲୁ। ସେ ଭାଇ ଆମର ଭାକୁର ମାଛଟିକୁ କାଟୁଛନ୍ତି ଏଇଠି। ତ କାଟି ସାରିଲା ପରେ ଆମକୁ ପାର୍ସଲ କରି ଘରକୁ ଦେଇ ଦେଇଥିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ କେଉଁ ମାଛ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍।